ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବହୁତ ବହୁତ ଭଲ ଯୋଜନା, PMAY ଘର ଆମେ 2000 ବାଣ୍ଟିବା ପରେ ଯେଉଁ ହିତାଧିକାରୀମାନେ ରହିଯାଉଛନ୍ତି ତା ଭିତରେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ କି ସେମାନେ ମୋ ଘର ଯୋଜନାରେ ସାମିଲ ହୋଇ ଗୋଟେ ଘରଟିଏ ପାଇପାରିବେ। ଏଥିରେ ଆପଣଙ୍କର ସରକାରଙ୍କର 1 ଲକ୍ଷରୁ ନେଇକି 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା ଅଛି। ସରକାର ସେଥିରେ ସବସିଡ଼ି ଦେଉଛନ୍ତି, 1 ଲକ୍ଷ ଟଙ୍କାରେ 30,000, 1.5 ଲକ୍ଷ ଟଙ୍କାରେ ଆପଣଙ୍କର 40,000, 2 ଲକ୍ଷ ଟଙ୍କାରେ 60,000, 3 ଲକ୍ଷ ଟଙ୍କାରେ 60,000। ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ ବା ସ୍ପେଶିଆଲ କାଟାଗୋରୀରେ ହେଇଥିବେ ତାହେଲେ ଆପଣଙ୍କୁ ମଧ୍ୟ ଆଉ 10,000 ଟଙ୍କା ଏକ୍ସଟ୍ରା ସବସିଡ଼ି ମିଳୁଛି। ଏଠି ଆପଣଙ୍କ ଘରଟିକୁ 1 ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ଆପଣ ଘରଟି କମ୍ପ୍ଲିଟ୍ କରିଦେବେ ଆପଣ ସବସିଡ଼ି ଟଙ୍କା RTGS ଆଉ NEFTରେ ଆପଣ ନିଜ ଆକାଉଣ୍ଟକୁ DBT ହେଇଯିବ। ତେଣୁ ଏଇଟା ବହୁତ ବଢ଼ିଆ ଯୋଜନା ଗୋଟେ। ଯଦି ଆପଣ ଦେଖିବେ ବ୍ୟାଙ୍କ ଲୋନ୍, ଏଥିରେ ଆରାଉଣ୍ଡ 9%ରେ ଆପଣଙ୍କୁ ବହୁତ ସହଜରେ ବ୍ୟାଙ୍କ ଲୋନ୍ ମିଳିଯାଉଛି। ତ ଗୋଟେ 1 ଲକ୍ଷ ଟଙ୍କିଆ ଘର ପାଇଁ ପ୍ରତି ମାସରେ ଗୋଟେ ଲୋକକୁ 1,000 ଟଙ୍କା ପାଖାପାଖି ଦେବାକୁ ପଡ଼ିବ। 1.5 ଲକ୍ଷ ଟଙ୍କିଆ ଘର ପାଇଁ ପାଖାପାଖି 1,500 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। 2 ଲକ୍ଷ ଟଙ୍କିଆ ଘର ପାଇଁ 2,000 ଟଙ୍କା ଆଉ 3 ଲକ୍ଷ ଟଙ୍କା ଘର ପାଇଁ ପାଖାପାଖି 3,000 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। 10 ବର୍ଷ ପର୍ଯ୍ୟନ୍ତ ଏହି ଋଣ ଶୁଝିବାର ସୁଯୋଗ ଅଛି। ଗୋଟେ ମୋରାଟୋରିୟମ ପିରିୟଡ଼ 1 ଇୟର୍ର ଅଛି, ମାନେ ଯେବେଠୁ ଆପଣ ଘରର ନେବେ ଲୋନ୍ ତାର ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟିଏ ବି ଶୁଝିବାକୁ ପଡ଼ିବ ନାହିଁ। କିନ୍ତୁ ବର୍ଷେ ଭିତରେ ଘର କମ୍ପ୍ଲିଟ୍ କରିବେ, ସବସିଡ଼ି ପାଇବେ ଆଉ ତାପରେ ଆପଣଙ୍କର ଲୋନ୍ ଶୁଝିବା ଆରମ୍ଭ ହେବ। ବହୁତ ବଢ଼ିଆ ଯୋଜନା ଏଥିରେ ଅଛି। ଏଥିରେ ଆପଣ ସରକାର କେତେ ଗୋଟେ କ୍ରାଇଟେରିଆ ରଖିଛନ୍ତି, ଯେମିତିକି ମାସିକ ଇନକମ 25,000ରୁ କମ୍ ହେଇଥିବ, ଆପଣଙ୍କର ନିଜର ଲ୍ୟାଣ୍ଡ ପର୍ଟିକୁଲାର୍ସ ଠିକ୍ ଥିବ, ଯେମିତି ଗୋଟେ ସ୍ଥିତିବାନ ପଟ୍ଟା ଥିବ, ଘରବାଡ଼ି ପଟ୍ଟା ଥିବ, ଆଉ ଆପଣଙ୍କ ନାଁରେ କ୍ଲିୟର ଟାଇଟେଲ ଥିବ।